ବିବିଧ ଖୋଳତାଡ଼ କରିବା ଏବଂ ସ୍ୱତନ୍ତ୍ର ପ୍ରଶ୍ନ ମଧ୍ୟ ତିଆରି ହୋଇଥିବା ମଧ୍ୟ ଆଲୋଚନା ଚାଲିଛି ବା ଚର୍ଚ୍ଚା ହେଉଛି ରୋଶନ। କିନ୍ତୁ କାଲି ଗୋଟିଏ କଥା ଦେଖନ୍ତୁ, ଅର୍ଚ୍ଚନା ପୋଲିସକୁ ଗାଳି ଦେଇଥିଲେ, ଅର୍ଥାତ୍ ଅର୍ଚ୍ଚନାଙ୍କର କ'ଣ ଭରସା ନାହିଁ କି ଓଡ଼ିଶା ପୋଲିସ ପ୍ରତି? ଏପଟେ ସିବିଆଇ ତଦନ୍ତ ପାଇଁ ମଧ୍ୟ ଦାବି କରିଛନ୍ତି। ଦେଖନ୍ତୁ, ଅର୍ଚ୍ଚନା କହୁଛନ୍ତି ଯେ ସିଏ ନିର୍ଦ୍ଦୋଷ, ଯେକୌଣସି ତଦନ୍ତ ହେଲେ ମଧ୍ୟ ସେ ସାମ୍ନା କରିବେ, ଆଉ ସିବିଆଇ ତଦନ୍ତ କଥା କହୁଛନ୍ତି। କିନ୍ତୁ ଅର୍ଚ୍ଚନାଙ୍କୁ ଯେତେବେଳେ ତାଙ୍କର କଳା କାରନାମା ଉପରେ ପ୍ରଶ୍ନ କରାଯାଉଛି, ଏତେ ପ୍ରପର୍ଟି କେଉଁଠୁ ଆସିଲା, ତିନି ବର୍ଷ ଭିତରେ ହଠାତ୍ ସେ କୋଟି କୋଟି କେମିତି ହେଲେ, ଯୋଉ କଳା ସାମ୍ରାଜ୍ୟର ରାଜ କ'ଣ, ସେସବୁ ପ୍ରଶ୍ନ ପଚାରିଲା ବେଳକୁ ଅର୍ଚ୍ଚନା ନୀରବ ରହୁଛନ୍ତି ଏବଂ ଓଲଟା ଗଣମାଧ୍ୟମକୁ ପ୍ରଶ୍ନ କରୁଛନ୍ତି। କାଲି ମଧ୍ୟ ଯୋଉ ଚିତ୍ର ଦେଖିବାକୁ ମିଳିଲା, ଶ୍ରଦ୍ଧାଞ୍ଜଳି ଯିଏ ତାଙ୍କର କ୍ରାଇମ୍ ପାର୍ଟନର ଥିଲେ, ଯାହାଙ୍କ ସହିତ ମିଶି ମାନେ ବ୍ଲାକମେଲ କରୁଥିଲେ, ସେ ଓଲଟା ତାଙ୍କରି ଉପରକୁ ପ୍ରଶ୍ନ କରୁଛନ୍ତି। ଯେହେତୁ କେଉଁଠି ନା କେଉଁଠି ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କର ପୋଲ ଖୋଲି ଦେଇଥିବା ଇଡି ଆଗରେ ଚର୍ଚ୍ଚା ହେଉଛି, ସୂଚନା ମିଳୁଛି, ତାକୁ କେଉଁଠି ନା କେଉଁଠି ଅର୍ଚ୍ଚନା ସହଜରେ ଗ୍ରହଣ କରିପାରୁନାହାନ୍ତି, ଯେଉଁଥିପାଇଁ ବର୍ତ୍ତମାନ ସେ ଶ୍ରଦ୍ଧାଞ୍ଜଳିକୁ ଗଣମାଧ୍ୟମ ଆଗରେ କାଉଣ୍ଟର କରୁଛନ୍ତି। ନିହାତି ଭାବରେ ରୋଶନ, ଆଉ ଗୋଟିଏ କଥା ବି ଦେଖନ୍ତୁ, ଯଦି ଅର୍ଚ୍ଚନା ମୁହଁ ଖୋଲୁଛନ୍ତି ତେବେ ହୁଏତ, କିମ୍ବା ଯଦି ସିବିଆଇ ତଦନ୍ତ କରୁଛି, ଓଡ଼ିଶାର ସବୁଠୁ ବଡ଼ ସେକ୍ସ କ୍ୟାଣ୍ଡେଲର ଯେଉଁ ରାଜ ରହିଛି, ଯେଉଁ ପରଦା ରହିଛି, ନିହାତି ଭାବରେ ୟା ଉପରେ ପରଦା ଉଠିବାର ସମ୍ଭାବନା ବି ରହିଛି। କାରଣ ଗୋଟିଏ ପଟେ ବେଆଇନ ଅର୍ଥ ନେଣ ଦେଣର କାରବାରର ଯେଉଁ ପରଦା ଧୀରେ ଧୀରେ ଖୋଲୁଛି ଇଡି, କିନ୍ତୁ ସିବିଆଇ ଯଦି ଘଟଣାର ତଦନ୍ତ କରୁଛି, ହୁଏତ ବହୁତ ବଡ଼ ବଡ଼ିଆ ସାମ୍ନାକୁ ଆସିପାରନ୍ତି। ରୋଶନ, ଦେଖନ୍ତୁ, ଏ ମାମଲାରେ ବର୍ତ୍ତମାନ ସିବିଆଇ ଇନଭେଷ୍ଟିଗେସନ କରିବାର ସେମିତି କିଛି ଆବଶ୍ୟକତା ଥିବା ଭଳି ଜଣାପଡ଼ୁନି, କିମ୍ବା ଜଣଙ୍କର ଦାବିକୁ ନେଇକି ସିବିଆଇ ଇନଭେଷ୍ଟିଗେସନ କରାଯାଏନି। ସିବିଆଇ ଇନଭେଷ୍ଟିଗେସନ ପାଇଁ ତାର ପ୍ରୋସିଜିଓର ରହିଛି, ଯୋଉଟାକି କୋର୍ଟଙ୍କ ଅନୁମତି ଦରକାର, ଏବଂ ସେ ମାମଲା ରାଜ୍ୟ ସରକାର ମଧ୍ୟ ସିବିଆଇକି ହ୍ୟାଣ୍ଡଓଭର କରିବା ଦରକାର। କିନ୍ତୁ ଯେହେତୁ ଏ ମାମଲାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଫାଇନାନ୍ସିଆଲ ଇରେଗୁଲାରିଟିଜ, ଏତେ କୋଟି କୋଟି ଟଙ୍କାର ଯୋଉ ଅର୍ଥ ହେରଫେର ହେଇଛି ଏବଂ ଏମାନଙ୍କର ସୋର୍ସ ଅଫ ଇନକମ କିଛି ନଥାଇ ଏମାନେ ତିନି ଚାରି ବର୍ଷ ଭିତରେ କୋଟିପତି ହେଇଛନ୍ତି, ତ ବ୍ଲାକ ମନି ଏମାନେ କୋଉଠୁ ଆଣିଛନ୍ତି? ଯୋଉ କୁହାଯାଉଛି ଯେ ବଡ ବଡ଼ିଆଙ୍କୁ ଫସେଇ ତାଙ୍କୁ ବ୍ଲାକମେଲ କରି ତାଙ୍କଠୁ ଟଙ୍କା ଏକ୍ସଟର୍ସନ କରାଯାଇଛି, ତ ସେଗୁଡିକ ଖୋଳତାଳ କରିବା ନିହାତି ସତ ପରେ ସତ ବଡ଼ ସତ ସାମ୍ନାକୁ ଆସିବ, ଯେଉଁଥିପାଇଁ ଏ ତଦନ୍ତ ଇଡି ସ୍ୱମୋଟ ଭାବରେ ନେଇଛି, ନିଜ ଆଡୁ ଇଡି ମାମଲା ରୁଜୁ କରିକି ନେଇଛି। ତେଣୁ ଇଡି କେଉଁଠି ନା କେଉଁଠି ଏ ମାମଲାକୁ ବର୍ତ୍ତମାନ ଯେହେତୁ ଆଜିଠୁ ସାତ ଦିନିଆ ରିମାଣ୍ଡରେ ଯାଉଛନ୍ତି ଅର୍ଚ୍ଚନା, ପ୍ରକୃତରେ ଇଡି କ'ଣ କ'ଣ କୋଶ୍ଚିନ୍ ତାଙ୍କୁ କରୁଛନ୍ତି ଏବଂ ଅର୍ଚ୍ଚନା ପ୍ରକୃତରେ ଇଡିକୁ କେତେ ସହଯୋଗ କରୁଛନ୍ତି, ତାହାରି ଉପରେ ପୁରା ଓଡ଼ିଶାବାସୀଙ୍କ ନଜର ହେବ। ଆପଣ ବି ନଜର ରଖିଥାନ୍ତୁ ରୋଶନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।